କେବେ ତୁମେ ଧ୍ୟାନ ଦେଇଛ କି ଯେଉଁ ଲୋକ ବହୁ ଜୋରରେ ନିଜ ଶକ୍ତି ବିଷୟରେ କହିଥାଏ ସେ ଅନେକ ସମୟରେ ଭିତରୁ ସବୁଠାରୁ ଅଧିକ ଅସ୍ଥିର ଥାଏ। ମୋ ପାଖରେ ସେନା ଅଛି, ମୋ ସହିତ ଶକ୍ତିଶାଳୀ ଲୋକ ଅଛନ୍ତି, ମୁଁ ଜିତିବି। କିନ୍ତୁ ରାତିରେ ଶୋଇବା ବେଳେ ହୃଦୟ କାହିଁକି ଅଶାନ୍ତ ହୁଏ? ଆଜି ଆମେ ପ୍ରବେଶ କରୁଛୁ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ। ଧୂଳି ଉଡୁଛି, ଶଙ୍ଖନାଦ ହେଉଛି, ଯୋଦ୍ଧାମାନେ ପ୍ରସ୍ତୁତ ଏବଂ ସେଠାରେ ଦଣ୍ଡାୟମାନ ଦୁର୍ଯ୍ୟୋଧନ। ସେ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖୁଛନ୍ତି ଏବଂ ଏକ କଥା କହୁଛନ୍ତି। ସେ କଥାରେ ଗର୍ବ ରହିଛି, କିନ୍ତୁ ସେଇ କଥାରେ ଗଭୀର ମନୋବୃତ୍ତି ମଧ୍ୟ ଲୁଚିଛି। ଆସନ୍ତୁ ଏହି ଗୁପ୍ତ ଭାବକୁ ଆଜି ଆମେ ଖୋଲିବା। ମନୁଷ୍ୟର ସବୁଠାରୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ଭିତରେ ହୋଇଥାଏ। ଦୁର୍ଯ୍ୟୋଧନଙ୍କ ପାଖରେ ବିଶାଳ ସେନା ଥିଲା। ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଓ ଅନେକ ମହାରଥୀ ରହିଥିଲେ। ତଥାପି ସେ ଗୁରୁଙ୍କୁ କହୁଛନ୍ତି, ଆମ ସେନାର ବିଶେଷ ନାୟକମାନେ ଅଛନ୍ତି। ଏହା କେବଳ ସୂଚନା ନୁହେଁ, ଏହା ଏକ ମନସ୍ଥିତି। ଯେତେବେଳେ ମନୁଷ୍ୟ ନିଜକୁ ବୁଝାଇବାକୁ ଚାହେଁ, ସେ ଅନ୍ୟମାନଙ୍କୁ ବୁଝାଇବା ଆରମ୍ଭ କରିଥାଏ। ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହୁଛନ୍ତି, କିନ୍ତୁ ସତ୍ୟ କହିଲେ ସେ ନିଜକୁ ବୁଝାଇବାକୁ ଚାହୁଁଛନ୍ତି। ମୁଁ ଶକ୍ତିଶାଳୀ, ମୋ ପକ୍ଷ ଶକ୍ତିଶାଳୀ। କାରଣ ଭିତରୁ ସେ ଜାଣିଥିଲେ ଧର୍ମ ପାଣ୍ଡବମାନଙ୍କ ପକ୍ଷରେ। ଏହି ଅନ୍ତର୍ଦ୍ୱନ୍ଦ୍ୱ ହେଉଛି ଏହି ଶ୍ଲୋକର ଆତ୍ମା। ଏହି ଶ୍ଲୋକଟି କେବଳ ଯୁଦ୍ଧର ଘୋଷଣା ନୁହେଁ, ଏହା ହେଉଛି ଏକ ଅଶାନ୍ତ ମନର ଭିତରର ଆତଙ୍କର ସ୍ୱର। अस्माकं तु विशिष्टाजे तानि बोधो द्विजोत्तम नायका मम सैन्यस्य संज्ञार्थान् ब्रवीमि ते। अस्माकं तु विशिष्टा जे तानि बोधो द्विजोत्तम नायका मम सैन्यस्य संज्ञार्थान् ब्रवीमि। ଦୁର୍ଯ୍ୟୋଧନ କହୁଛନ୍ତି, କିନ୍ତୁ ସେ ଆତ୍ମବିଶ୍ୱାସରେ କହୁଛନ୍ତି କି ନା, ସେ ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସେ ଭୀଷ୍ମ ଓ ଦ୍ରୋଣଙ୍କୁ କହୁଛନ୍ତି, ଆମ ପକ୍ଷରେ ବି ଶକ୍ତିଶାଳୀ ଯୋଦ୍ଧାମାନେ ଅଛନ୍ତି, କିନ୍ତୁ କାହିଁକି ଏତେ ବ୍ୟାଖ୍ୟା, କାହିଁକି ଏତେ ନାମ ଉଲ୍ଲେଖ? ଯେଉଁ ମନ ନିଶ୍ଚିତ ଥାଏ, ସେ ଏତେ ପ୍ରମାଣ ଦେଉନଥାଏ। ଏହିଠାରୁ ଆରମ୍ଭ ହେଉଛି ମନର ଯୁଦ୍ଧ। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସମ୍ବୋଧନ କରୁଛନ୍ତି। ସେ କହୁଛନ୍ତି, ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁମାନେ ବିଶେଷ ଶକ୍ତିଶାଳୀ ନାୟକ ଅଛନ୍ତି, ସେମାନଙ୍କୁ ଜାଣି ରଖନ୍ତୁ। ମୋର ସୈନ୍ୟର ସେନାପତିମାନଙ୍କ ପରିଚୟ ଆପଣଙ୍କୁ ଦେଉଛି। ଏହି ଭାବକୁ ସେ ପ୍ରକାଶ କରୁଛନ୍ତି। ଏଠାରେ ସେ ନିଜ ସେନାର ଶକ୍ତିକୁ ଉଲ୍ଲେଖ କରି ନିଜ ପକ୍ଷର ସାମର୍ଥ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଏଠାର ସାର କଥା, ଦୁର୍ଯ୍ୟୋଧନ ତାଙ୍କ ସେନାର ପ୍ରମୁଖ ନାୟକମାନଙ୍କୁ ଦ୍ରୋଣାଚାର୍ଯ୍ୟଙ୍କୁ ପରିଚୟ କରାଉଛନ୍ତି। କୁରୁକ୍ଷେତ୍ରର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଦୁଇ ପକ୍ଷ ସମ୍ମୁଖୀନ ହୋଇ ଛିଡ଼ା ହୋଇଛନ୍ତି। ଶଙ୍ଖ ଓ ଧ୍ୱଜ ପବନରେ ଫୁଲୁଛି। ଏହି ସମୟରେ ଦୁର୍ଯ୍ୟୋଧନ ଆଗକୁ ଯାଇ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ବି ଶକ୍ତିଶାଳୀ ନାୟକମାନେ ଅଛନ୍ତି। ମୁଁ ସେମାନଙ୍କ ପରିଚୟ ଦେଉଛି। ବାହାରୁ ଦେଖିଲେ ଏହା ଆତ୍ମବିଶ୍ୱାସ ଲାଗେ, କିନ୍ତୁ ଯଦି ଆମେ ଗଭୀରରେ ଦେଖୁ, ଏହା ମନର ଏକ ଅଶାନ୍ତ ସ୍ୱର। କାହିଁକି ଦୁର୍ଯ୍ୟୋଧନଙ୍କୁ ନିଜ ସେନାର ଶକ୍ତି ଏତେବେଳେ କହିବାକୁ ପଡ଼ିଲା? କାହିଁକି ସେ ତାଙ୍କ ଗୁରୁଙ୍କୁ ପ୍ରମାଣ ଦେଉଛନ୍ତି? କାରଣ ସେ ଜାଣିଥିଲେ ପାଣ୍ଡବମାନଙ୍କ ପକ୍ଷରେ ଧର୍ମ ଅଛି। ଧର୍ମ ସହିତ ଥିବା ଶକ୍ତିକୁ କେବଳ ସଂଖ୍ୟାରେ ମାପି ହେବ ନାହିଁ। ଦୁର୍ଯ୍ୟୋଧନଙ୍କ ମନରେ ତୁଳନା ଚାଲିଥିଲା।
ସେ ନିଜେ ନିଜକୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଆମେ ମଧ୍ୟ କମ୍ ନୁହେଁ। ଏହି ଶ୍ଲୋକ ଆମକୁ ଶିଖାଏ ଯେତେବେଳେ ମନରେ ଭୟ ଥାଏ ସେତେବେଳେ ମୁଖରେ ଗର୍ବ ଆସେ। ଯେଉଁଠାରେ ଅନ୍ତରେ ନିଶ୍ଚିତତା ଥାଏ ସେଠାରେ ଏତେ ପ୍ରମାଣ ଦେବାର ଆବଶ୍ୟକତା ନଥାଏ। କୁରୁକ୍ଷେତ୍ର କେବଳ ଏକ ଯୁଦ୍ଧକ୍ଷେତ୍ର ନୁହେଁ, ଏହା ମନର ଯୁଦ୍ଧକ୍ଷେତ୍ର। ଦୁର୍ଯ୍ୟୋଧନଙ୍କର ଏହି ଏକ ବାକ୍ୟ ଆମକୁ ମନୁଷ୍ୟ ମନର ଗଭୀରତା ଦେଖାଇଥାଏ। ଏହି ଶ୍ଲୋକ ଆମକୁ କ'ଣ ଶିଖାଏ? ଜୀବନରେ ଅନେକ ସମୟରେ ଆମେ ମଧ୍ୟ ଦୁର୍ଯ୍ୟୋଧନଙ୍କ ଭଳି ହେଇଯାଇଥାଉ। ବାହାରୁ ଦେଖାଇଥାଉ ମୁଁ ଶକ୍ତିଶାଳୀ ଓ ମୁଁ ପ୍ରସ୍ତୁତ, କିନ୍ତୁ ଭିତରେ ଚାଲିଥାଏ ଭୟ, ସନ୍ଦେହ, ତୁଳନା। ଆମେ ଆମ ସାମର୍ଥ୍ୟଠାରୁ ଅଧିକ ଲୋକମାନଙ୍କୁ ପ୍ରମାଣ ଦେବାକୁ ଚେଷ୍ଟା କରିଥାଉ, କିନ୍ତୁ ଯେଉଁ ମନ ନିଶ୍ଚିତ ଥାଏ ସେ ଚିତ୍କାର କରେ ନାହିଁ, ସେ ଶାନ୍ତ ରହି କାମ କରିଥାଏ। ଏହି ଶ୍ଲୋକ ଆମକୁ ସ୍ମରଣ କରାଏ ବାହାରର ଶକ୍ତି, ସଂଖ୍ୟା, ପ୍ରଦର୍ଶନ ଏସବୁ ତୁଳନାର ଏକ ଅଂଶ। କିନ୍ତୁ ସତ୍ୟ ଜୟ ମିଳେ ଯେତେବେଳେ ମନରେ ଭୟ ନଥାଏ। ଯଦି ଆମେ ଭିତରେ ଶାନ୍ତ ହେବା ତେବେ ବାହାରର ଯୁଦ୍ଧ ଆପେ ଆପେ ସହଜ ହୋଇଯିବ। ଏହି ଶ୍ଲୋକ ଆମକୁ କହୁଛି ପ୍ରମାଣ ଦେବାରୁ ଅଧିକ ଜରୁରୀ ନିଜକୁ ନିଜେ ନିଶ୍ଚିତ କରିବା। ଏହା ହେଉଛି ଆଜିର ଶିକ୍ଷା। ଆଜିର ଦିନରେ ଆମର କୁରୁକ୍ଷେତ୍ର କ'ଣ? ସ୍କୁଲ, କଲେଜ, ଅଫିସ, ସମ୍ପର୍କ, ସୋସିଆଲ ମିଡ଼ିଆ ସବୁଠି ତୁଳନା ଚାଲିଛି। ସେ ମୋ ଠାରୁ ଆଗକୁ କାହିଁକି? ମୋ ପାଖରେ ଏତେ ଶକ୍ତି ଥିଲେ ମଧ୍ୟ ମୁଁ ପଛକୁ କାହିଁକି? ଏହି ପ୍ରଶ୍ନ ଆମକୁ ଅଶାନ୍ତ କରେ। ତାପରେ ଆମେ ମଧ୍ୟ ଦୁର୍ଯ୍ୟୋଧନଙ୍କ ଭଳି ନିଜ ଶକ୍ତି ଗଣନା କରିବାକୁ ଲାଗିଯାଉ। କିନ୍ତୁ ଗୀତା କହୁଛି ତୁଳନା ଛାଡ଼ନ୍ତୁ, ନିଜ ପଥକୁ ଦେଖନ୍ତୁ। ପ୍ରତିଦିନ ସକାଳେ ନିଜକୁ ପଚାରନ୍ତୁ ମୁଁ ଗତକାଲିଠାରୁ ଆଜି ଭଲ କି? ଯଦି ଆପଣ ନିଜ ସହିତ ସତ୍ୟ ରହିପାରିବେ ତେବେ ବାହାରର କୌଣସି ଯୁଦ୍ଧ ଆପଣଙ୍କୁ ଭୟଭୀତ କରିପାରିବ ନାହିଁ। ନିଜକୁ ପ୍ରମାଣ କରିବା ଆବଶ୍ୟକ ନୁହେଁ, ନିଜକୁ ଗଢ଼ିବା ଆବଶ୍ୟକ। ଏହା ହେଉଛି ଶ୍ଲୋକ 7ର ଜୀବନ ମନ୍ତ୍ର। ଆଜିର ଏହି ଶ୍ଲୋକ ଆମକୁ ଏକ ଗଭୀର ସତ୍ୟ ଶିଖାଇଦେଲା। ଅହଙ୍କାର ଯେତେବେଳେ ବୁଦ୍ଧିକୁ ଆଚ୍ଛାଦିତ କରେ ସେତେବେଳେ ମଣିଷ ନିଜ ଶକ୍ତିକୁ ମଧ୍ୟ ଭୁଲିଯାଏ। ଦୁର୍ଯ୍ୟୋଧନ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କୁ ଯାହା କହିଲେ ସେ କେବଳ ଯୁଦ୍ଧର କଥା ନୁହେଁ, ସେ ଥିଲା ତାଙ୍କ ମନର ଅଶାନ୍ତି, ତାଙ୍କ ଭୟ, ତାଙ୍କ ଅସ୍ଥିରତାର ପ୍ରକାଶ। ଆମ ଜୀବନରେ ମଧ୍ୟ ଏମିତି ସମୟ ଆସେ ଯେତେବେଳେ ଆମେ ଆମ ପାଖରେ ଥିବା ସମ୍ପଦ, ସମର୍ଥନ ଓ ଆଶୀର୍ବାଦକୁ ଦେଖିପାରୁନାହୁଁ, କାରଣ ମନ ଭୟରେ ବ୍ୟାକୁଳ ହୋଇଥାଏ। ଭଗବଦ୍ ଗୀତା କେବଳ ଯୁଦ୍ଧର କଥା ନୁହେଁ, ଏହା ଆମ ମନର ଯୁଦ୍ଧର ଆଇନା। ଏହି ଆଧ୍ୟାତ୍ମିକ ଯାତ୍ରାରେ ଆଗାମୀ ଶ୍ଲୋକର ଗୁପ୍ତ ତତ୍ତ୍ୱ ଜାଣିବା ପାଇଁ ଆମ ସହ ନିଶ୍ଚିତ ଭାବେ ଯୁକ୍ତ ରୁହନ୍ତୁ। ଯେମିତି ଆମେ ଗୀତାକୁ ଶୁଣୁଛେ ସେମିତି ଗୀତା ଆମ ଜୀବନକୁ ପରିବର୍ତ୍ତନ କରୁଛି। ଆଗାମୀ ଶ୍ଲୋକରେ ପୁନର୍ମିଳନ ହେବ। ସେ ପର୍ଯ୍ୟନ୍ତ ଧର୍ମର ପଥରେ ରୁହନ୍ତୁ, ମନରେ ଶାନ୍ତି ରଖନ୍ତୁ। ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ।